ସ୍ୱାଧୀନତାର 75 ବର୍ଷ ପାଳନର ଶୁଭ ଅବସରରେ ରାଜ୍ୟବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଯୋଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରିକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ଦେଶଭକ୍ତିମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଦେଶର ଶକ୍ତି, ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କରୋନା ପ୍ୟାଣ୍ଡେମିକର ମୁକାବିଲା କରି ଶହୀଦ ହୋଇଥିବା କୋଭିଡ୍ ଯୋଦ୍ଧାମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। 75 ବର୍ଷ ଗୋଟିଏ ଦେଶ ପାଇଁ, ଜାତି ପାଇଁ ବହୁତ ବଡ଼ ସମୟ ନହେଲା ମଧ୍ୟ ଏହାର ବିଶେଷ ଗୁରୁତ୍ୱ ରହିଛି। ଭାରତର ଗଣତନ୍ତ୍ର ଭାରତର ସବୁଠାରୁ ବଡ଼ ସଫଳତା। ଆମର ଗଣତନ୍ତ୍ର ହିଁ ଆମର ବିକାଶକୁ ଅଧିକ ସୁଗମ କରିଛି, ଦେଶକୁ ମଜବୁତ କରିଛି। ଇନଭେଷ୍ଟମେଣ୍ଟ ଇନ୍ ୟୁଥ୍ ଇଜ୍ ଇନଭେଷ୍ଟମେଣ୍ଟ ଇନ୍ ଫ୍ୟୁଚର। ଇଣ୍ଡିଆନ୍ ହକି 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ ମେଡ଼ଲ ହାସଲ କରିଛି, ଦେଶର ଗୌରବ ବଢ଼ିଛି। 2018 ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା, ଇଣ୍ଡିଆନ୍ ଟିମ୍କୁ ପୁଣି ଥରେ ଶ୍ରେଷ୍ଠ କରି ଗଢ଼ିବା। ଟୋକିଓ ଅଲିମ୍ପିକରେ ଭାରତର ମେଡ଼ଲ ଆଜି ସାରା ଦେଶରେ ଆନନ୍ଦର ପରିବେଶ ସୃଷ୍ଟି କରିଛି। ଆମର ପ୍ଲେୟର୍ମାନଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶାରେ ଏକ ବଡ଼ ରୂପାନ୍ତର ହେବାକୁ ଯାଉଛି। 5T ଇନିସିଏଟିଭରେ ଫାର୍ଷ୍ଟ ଫେଜ୍ରେ 1072 ସ୍କୁଲର ରୂପାନ୍ତର କରାଯାଉଛି। ସେହିପରି ମୋ ସ୍କୁଲ କାର୍ଯ୍ୟକ୍ରମ ମଧ୍ୟ ବେଶ ଲୋକପ୍ରିୟ ହୋଇଛି। 500,000 ଅଧିକ ଆଲୁମିନାଏ, 32,000 ଅଧିକ ସ୍କୁଲର ବିକାଶ ପାଇଁ ଆଗେଇ ଆସିଛନ୍ତି। କରୋନା ପ୍ୟାଣ୍ଡେମିକ ହ୍ୟୁମାନ୍ ହିଷ୍ଟ୍ରିର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା। ମାନବ ଜାତି ସବୁ ସମସ୍ତଙ୍କର ସଫଳ ମୁକାବିଲା କରି ଆସିଛି, ଏଠାର ମଧ୍ୟ ସଫଳ ହେବ। ରାଜ୍ୟ ସରକାରଙ୍କ ମାଗଣା କୋଭିଡ୍ ଟ୍ରିଟମେଣ୍ଟ ବ୍ୟବସ୍ଥା ଯୋଗୁଁ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଭଲ ସ୍ଥିତିରେ ଅଛି। କୋଭିଡ୍ ସମୟରେ ଆମେ 17 ରାଜ୍ୟକୁ 2 ମାସ ଧରି ଅକ୍ସିଜେନ୍ ଯୋଗାଇ ଦେଇଥିଲୁ, ଏହାଦ୍ୱାରା ଅନେକ ଜୀବନ ବଞ୍ଚି ପାରିଥିଲା। ଏହା ଓଡ଼ିଶା ପାଇଁ ଗର୍ବିତର କଥା। ମୁଁ ସବୁବେଳେ କହି ଆସିଛି,
सारा उड़ीसा मो परिवार मो पाए प्रति जीवन मूल्यवान ट्रीटमेंट कॉस्ट आजिकल बढ़ी चली जेते बेले लोक माने ट्रीटमेंट पाए जमी बिकिबा सोना बिकिबा पिला को पाठो बंद करिबा खबर मिले सेते बेले मोते बहुत कष्ट लगे तेणु लोकों को यही दुख दूर करिबा पाए बिजु स्वास्थ्य कल्याण योजना नुआ रूप रे लागी लागू करा जीवो बोली मु घोषणा करी छी एथि पाए राज्य रे 96 लाख परिवार को स्मार्ट हेल्थ कार्ड मिलिबो 3.5 कोटी लोको उपकार पाइबे नेशनल फूड सिक्योरिटी एक्ट रो सबु बेनिफिशियरी ए कार्ड पाइबे स्टेट फूड सिक्योरिटी बेनिफिशियरी माने मध्य ए कार्ड पाइबे अन्नपूर्णा अंत्योदय बेनिफिशियरी ए कार्ड पाइबे फेज वाइज ए कार्ड सारा उड़ीसा रे दिया जीवो परिवार रो पाए 5 लाख टंका परजोयत ओ महिला मान को पाए 10 लाख टंका परजोयत प्रति बार सो इतिहास रे ट्रीटमेंट सुविधा मिलिबो केवल उड़ीसा नुहे सारा देश रो 200 रु अधिक बड़ो बड़ो हॉस्पिटल चेन मान करे मध्य ट्रीटमेंट सुविधा मिलिबो सारा देश रो स्वास्थ्य सेवा क्षेत्र रे एहा नुआ इतिहास सृष्टि करिबो ए बोली स्मार्ट हेल्थ कार्ड देबर उड़ीसा हेले हेला देश रो प्रथम राज्य मोर विश्वास मोर प्रिय उड़ीसा वासी को ट्रीटमेंट भोजो कम करिबारे एहा विशेष साज्य करिबो राज्य रे स्वास्थ्य सेवा विकास रे एहा एक नुआ जुग आरंभ करिबो सबु क्षेत्र रे आजी उड़ीसा विकास रो नुआ नुआ माइलस्टोन हासिल करिछि मोर पूरा विश्वास आपन मानन को समस्तों को सहयोग रे उड़ीसा विभिन्न क्षेत्र रे तारे तारो परिचय को आउरी उज्जवल करिबा करि पारिबा जय हिंद।